ମାଲକାନଗିରି ଜିଲ୍ଲାର କୋକୋସରା ବ୍ଲକ ସାହାଜଖୋଲ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ରହିଛି ଆମପାଣି ପଞ୍ଚାୟତର ଗୋଇଞ୍ଚଚରା ଗ୍ରାମ। 30ରୁ ଉର୍ଦ୍ଧ ପରିବାର ଏହି ଗାଁରେ ବସବାସ କରନ୍ତି, କିନ୍ତୁ ଗାଁରେ ନା ଅଛି ପାନୀୟ ଜଳର ବ୍ୟବସ୍ଥା, ନା ଅଛି ବିଜୁଳି ସୁବିଧା, ନା ଅଛି ପକ୍କା ରାସ୍ତା। ପାନୀୟ ଜଳ ଭାବେ ନାଳରୁ ଦୂଷିତ ପାଣି ପିଉଥିବାରୁ ଅନେକ ସମୟରେ ମାରାତ୍ମକ ରୋଗର ଆକ୍ରାନ୍ତ ହୋଇ ମୃତ୍ୟୁ ମୁଖରେ ପଡୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପାଣି ଆଣିବେଲା କି ଝରଣା ପାଣି ପିଉଛୁ ଆଜ୍ଞା, ସବୁ ତ ଝରଣା ପାଣି ପିଉଛୁ, ସବୁ ତ ରୋଗ ବେମାରରେ ପଡ଼ି ଯାଉଛୁ ମଇଳା ପାଣି ପିଇକି। ମାସେ ମିଶା ଇ ମଇଳା ପାଣି ଆକ ପିଉଛୁ ଆଜ୍ଞା, ଗୋଲା ପାଣି ହେଲା ନାଇଁ, 20 ବର୍ଷ ପରା ହେଲା ନାଇଁ ଆଜ୍ଞା। ପାଣି ଅସୁବିଧା, ରାସ୍ତା ଅସୁବିଧା, ନଳକୂଅ ଆମେ ଆଇଲାଟା କିଛି ନାହିଁ, ଆସିପାରିଲା ନାହିଁ, 2 ବର୍ଷ ହେଲା ନାହିଁ। ଏବେ ଆଇଲା ଆଇଲା ବୋଲି ସରପଞ୍ଚ ମାନେ କହିଲା, ବିଡ଼ିଓ ହେଁ କହିଲା, କେତେ ଫଟୋ ଉଠାଇକିନା ନେଲେ ଆମର ପିଲା ଟୋକି ପାଠ ପଢ଼ବା କୁମିଶା ଅଙ୍ଗନବାଡ଼ି ପାଠ ନାହିଁ, ଏଇଟା ବି ଅସୁବିଧା। ଡରିକିନା ଆହୁରି ଯାଉନାହାନ୍ତି ଜଙ୍ଗଲ ଭିତରେ, ଜଙ୍ଗଲ ଡରୁଛନ୍ତି। ପକ୍କା ସଡ଼କର ଅସୁବିଧା ଯୋଗୁଁ ପଞ୍ଚାୟତକୁ ଭତ୍ତା ଟଙ୍କା ତଥା ରାସନ ସାମଗ୍ରୀ ନେବା ପାଇଁ ଆସିପାରୁନଥିବା ଅଭିଯୋଗ କରିବା ସହ ନିର୍ବାଚନ ସମୟରେ ନେତା ଆସି ପାନୀୟ ଜଳ, ବିଜୁଳି ଓ ପକ୍କା ସଡ଼କ କରିବାର ପ୍ରତିଶ୍ରୁତି ଦେଇ ସେମାନଙ୍କୁ 20 ବର୍ଷ ହେବ ଠକି ଚାଲିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତ ଆଜ୍ଞା, କୂଅ ପାଣି ପିଇକରି କାହାକୁ ଝାଡ଼ା ହେଉଛି, କାଶ ହେଉଛି, ଜ୍ୱର ହେଉଛି, ଜ୍ୱର ମୁଣ୍ଡ ହେଲା ବେଳକୁ ଡାକ୍ତରକୁ ଗଲେ ପାଖେ ଆର୍ ନାହିଁ, ଯିବାର ଅଛି 10-12 କିଲୋମିଟର ଗଲେ ଏକ ରାସ୍ତାଘାଟରେ ପାଇପାରୁଛୁ ଆମେ। ବର୍ଷା ମାସରେ କୂଅ ମାସରେ ରୋଇ ମିଶା ଯିବ, ନଦୀ ଅଧିକା ବଢ଼ିଗଲା ବୋଲେ, ନଦୀ ଯଦି କମ୍ ଅଛି ବୋଲେ ଏମିତି ଏକା ନଦୀକୁ ଡେଇଁକରି ପାର ହେଇକରି ଯାଇକରି ଆଣିପାରୁଛୁ, ଆରି ସେମିତି କଲେ ବୋଲେ କହିଲେ ସେମିତି ଚଳୁଛୁ ଆଜ୍ଞା, କଷ୍ଟେ ମଷ୍ଟେ। ଆମେ ରାସ୍ତାଘାଟ କରିଦେବୁ, ନଳକୂଅ ଦେବୁ, ବିଭିନ୍ନ ପ୍ରକାର କରିଦେବୁ, ବଟ ସରିଗଲା ପରେ ନାହିଁ ଆଜ୍ଞା ଆରି। ତେବେ ଏନେଇ ସ୍ଥାନୀୟ ବିଧାୟକ ମୌସୁମୀ ବାଙ୍କୁ ଯୋଗାଯୋଗ କରିବାରୁ ସେ ସମସ୍ତ ଦୋଷ ଜଙ୍ଗଲ ବିଭାଗ ଉପରେ ଲଦି ଦେଇ ନିଜ ମୁଣ୍ଡରୁ ଦୋଷ ଖସାଇ ଦେଇଛନ୍ତି। ସେଇଟା ଫରେଷ୍ଟ ଲ୍ୟାଣ୍ଡରେ ସେମାନେ ଆସିକି ଜବରଦସ୍ତି ବସବାସ କରିଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ କ୍ଲିୟରାନ୍ସ ନଦେଲେ କୌଣସି କାମ ହୋଇପାରୁନି। ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ସେମାନେ କ୍ଲିୟରାନ୍ସ ଦେବେ, ନିଶ୍ଚିତ ଭାବରେ ମୁଁ ନଳକୂଅ ଖୋଳିବା ପାଇଁ ଡିପାର୍ଟମେଣ୍ଟ ସହିତ ଆଲୋଚନା କରିବି। ତେବେ 5Tରେ ବିକାଶ କରାଯାଉଛି ବୋଲି ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାର ଗୋଇଞ୍ଚଚରା ଗ୍ରାମରେ କ'ଣ ବିକାଶ କରିଛନ୍ତି ତାହା ସହଜରେ ଅନୁମେୟ। ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲଜଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।